ଯେତେବେଳେ ଫ୍ରି ସମୟରେ ଯେତେବେଳେ ସବୁ ଜିନିଷ କିଛି ନଥାଏ, ପାଠ ପଢିବା ଏକ୍ଜାମ୍ ବି ନଥାଏ, ସେ ସମୟରେ ଆଉ କ'ଣ କରିବା ପାଇଁ ଭଲ ଲାଗେ? ବୁଲିବାକୁ ଯିବାକୁ ଭଲ ଲାଗେ ନା ନାହିଁ? ବୁଲିବାଟା ଆମର ମାନେ ମନ୍ଥରେ ଡେଫିନେଟଲି 2-3 ଦିନ ପୁରା ବୁଲିବା ପାଇଁ ଟାଇମ୍ ନିହାତି ଦରକାର। ମୋ ପାପା ମାମା ଓ ମୁଁ କିଛି ବି ହେଇଯାଉ। ଏମିତି କିଛି ଅଛି ଆପଣଙ୍କର ଫେଭରେଟ୍ ଗୀତ ଯେଉଁଟା ଆପଣ ସବୁବେଳେ ପାଇଁ ଭଲ ଲାଗେ ଆପଣଙ୍କୁ ଗାଇବା ପାଇଁ, ଆମକୁ ସେଇଥିରୁ ଗୋଟେ ଗୀତ ଗାଇକି ଶୁଣାନ୍ତୁ। ବୟଫ୍ରେଣ୍ଡ ମୋର ହବ ମୋ ନଖର ସହିବୁ ମୋ ଯାହା କହିବି ଗୋଟେ କଲରେ ଆସିବୁ ନୂଆ ଡ୍ରେସ୍ କିଣି ଦେବି ତୋ କଥାରେ ଚାଲିବି ତୁ ଯାହା କହିବୁ ଗୋଟେ କଲରେ ମାନିବି ମୁଁ ବନିଲି ତୋ ନାଗିନ ତୁ ବଜେଇଦେବି ତୁ ବନି ଯାମୁ ନାଗିନ ମୁଁ ବଜେଇବି। ଆଉ ଆମ କାର୍ଯ୍ୟକ୍ରମ ଶେଷ କରିବା ଆଉ ଗୋଟେ ସୁନ୍ଦର ଗୀତରୁ। ମୋର ମନ ଉଡି ଯାଇ ରେ ମନ ଉଡି ଉଡି ଯାଇ ରେ ମୋର ମନ ଉଡି ଯାଇ ରେ ମନ ଉଡି ଉଡି ଯାଇ ରେ ଚଇତି ପବନ କାନି ଟାଣି କହୁଛି ମୁଁ କାଳେ ମନେ ମନେ ଭଲ ପାଉଛି ଖୁସାର କରମା ଫୁଲ ନାଚି କହୁଛି ମୁଁ କାଳେ ତା ପାଇଁ ଛୁରି ମରୁଛି ରାତି ବଢ଼ି ବଢ଼ି ଯାଇ ରେ ପାଦ ନାଚି ନାଚି ଯାଇ ରେ ମୋର ମନ ଉଡି ଯାଇ ରେ ମନ ଉଡି ଉଡି ଯାଇ ରେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।